ପୁରୀରେ ବାଟବଣା ମୋ ଧାମ ମୋ ଗର୍ବ ଅଭିଚା ଠାଏ ଠାଏ ଅଳିଆ ଆବର୍ଜନା କଥା ନାଳ ନର୍ଦ୍ଦମା ଅବସ୍ଥା ନ କହିବା ଭଲ। ପ୍ରଳୟଙ୍କାରୀ ବାତ୍ୟା ଫୋନିରେ ଶ୍ରୀହୀନ ହୋଇଯାଇଥିଲା ଶ୍ରୀକ୍ଷେତ୍ର। ଦୁଇ ତିନି ମାସ ମଧ୍ୟରେ ପରିସ୍ଥିତି ସୁଧାରି ରଥଯାତ୍ରା ମୋ ବିଚ୍ ବ୍ଲୁ ଫ୍ଲାଗ୍ ବିଚ୍ର ସଫଳତା ମିଳିଲା। ପରେ ସହରବାସୀଙ୍କ ସହଯୋଗରେ ପୁରୀକୁ ଶ୍ରେଷ୍ଠ ସ୍ୱଚ୍ଛ ସହରରେ ପରିଣତ କରିବା ପାଇଁ ଜିଲ୍ଲା ପ୍ରଶାସନ ମୋ ଧାମ ମୋ ଗର୍ବ ଯୋଜନାକୁ ହାତକୁ ନେଇଥିଲା। ଶ୍ରେଷ୍ଠ ଧାମ ପୁରୀକୁ ସ୍ୱଚ୍ଛ ସହରରେ ରୂପାନ୍ତରିତ କରିବା ପାଇଁ ବହୁ ପଦକ୍ଷେପ ନିଆଯାଇଥିଲା। ପୁରୀ ପୌରପାଳିକା ଅନ୍ତର୍ଗତ 32ଟି ୱାର୍ଡରେ ସ୍ୱଚ୍ଛ ସାଥୀଙ୍କ ସହଯୋଗରେ ସ୍ୱଚ୍ଛ ସବାରୀ ଗାଡ଼ି ମଧ୍ୟରେ ପ୍ରତ୍ୟେକ ଘରୁ ଅଳିଆ ସଂଗ୍ରହ ହେଉଛି। ଏଥିସହ ଶ୍ରୀମନ୍ଦିରରୁ ବାହାରୁଥିବା ଫୁଲ ଓ ମହାପ୍ରସାଦ ସଂଗ୍ରହ ପାଇଁ କୈବଲ୍ୟ ରଥଗାଡ଼ି ବ୍ୟବହୃତ ହେଉଛି। ତେବେ ସଚେତନତା ଓ ସମନ୍ୱୟ ଅଭାବରୁ ପ୍ରତ୍ୟେକ ସାହି ଗଳି କନ୍ଦିରେ ଆବର୍ଜନା ପଡ଼ି ରହିଛି। ସେପଟେ ଆବର୍ଜନାର ଠିକ୍ ଭାବେ ପୃଥକୀକରଣ ହୋଇପାରୁନାହିଁ। ଅନ୍ୟପଟେ ଅଳିଆ ଆବର୍ଜନା ଦ୍ୱାରା ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି ବୋଲି ସହରବାସୀ ଅଭିଯୋଗ କରିଛନ୍ତି। ଡ୍ରେନେଜ୍ ବିଭାଗ ଯଦି ବର୍ତ୍ତମାନ ଠିକ୍ କାମ କରୁଥାନ୍ତା ତାହେଲେ ଆଜିକି ଦୀର୍ଘ ଦିନ ହେଲା ଏ ଉପରେ ନଳା ଉପରେ ସ୍ଲାବ୍ ପଡ଼ିପାରୁନାହିଁ କି ନଳାକୁ ମଧ୍ୟ ଠିକ୍ ରହୁନି। କେବଳ ରଥଯାତ୍ରା ପୂର୍ବରୁ ଟିକେ ଆସିବ ସଫା କରିଦେବ ସରିଲା କାମ। ବହୁତ କହିବା ପରେ ଯେଉଁ ଡ୍ରେନ୍ଟି ସଫା ହେଲା ସେ ଡ୍ରେନ୍ର ପଙ୍କ କଢ଼ା ହେଇକି ଆଜିକି 8 ଦିନ ହେଲାଣି ରୋଡ଼ ଉପରେ ଥୁଆ ହେଇଛି। ଡ୍ରେନ୍ ପୁରା ଜାମ୍ ଆଜ୍ଞା, ଇଏ ବହୁତ 25 ବର୍ଷ ତଳର କଥା ଡ୍ରେନ୍। ଇଏ ଡ୍ରେନ୍ ମୋତେ କିଛି ଇଏ ହେଉନି, ସଫା ମାନେ କାମ ହେଉନି କି ଡ୍ରେନ୍ ବି ସଫା ବି ହେଉନି। ଜିଲ୍ଲାପାଳ ଏପର୍ଯ୍ୟନ୍ତ ଏପଟକୁ ଆସିନାହାନ୍ତି କି ଜିଲ୍ଲାପାଳଙ୍କର ନଜର ନାହିଁ। ପୂର୍ବତନ ଜିଲ୍ଲାପାଳ ଆମର ଦେଖୁଛୁ ବଳବନ୍ତ ସିଂ ସୁନ୍ଦର ଦେଖୁଥିଲେ ଆସୁଥିଲେ ସେ କହିକରି ଆମର ଟିକେ ପରିବେଶଟାକୁ ସଫା ରଖନ୍ତୁ। ପରିବେଶରେ ଯେଉଁ ଭଳିଆ ଅବସ୍ଥା ନଳା ଡ୍ରେନ୍ ଭଲ ମନ୍ଦ ଯାହା ଅବସ୍ଥାରେ ଅଛି ଆମକୁ ଟିକେ ପରିବେଶ ଲାଇଟ୍ ଫାଇଟ୍ ଟିକେ ଲଗାନ୍ତୁ। ନରେନ୍ଦ୍ର ଲାଇଟ୍ ନାହିଁ କିଛି ନାହିଁ। ଅଳିଆକୁ ଏହି ପବିତ୍ର ଧାମର ମାଟି ଛୁଇଁବାକୁ ଦିଆଯିବ ନାହିଁ ବୋଲି ସଂକଳ୍ପ ନିଆଯାଇଥିଲା। ସଫେଇ ଓ ପରିମଳ କର୍ମଚାରୀଙ୍କୁ ଉତ୍ସାହିତ କରିବାକୁ ତତ୍କାଳୀନ ଜିଲ୍ଲାପାଳ ପଦକ୍ଷେପ ନେଇଥିଲେ। ସହରର 32ଟି ୱାର୍ଡ ପ୍ରତ୍ୟେକ ସାହି ଗଳି କନ୍ଦିରୁ ଗତ କିଛି ମାସ ଧରି ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ କର୍ମଚାରୀ ଅଳିଆ ସଂଗ୍ରହ କରୁଛନ୍ତି। ପୌରପାଳିକା ତରଫରୁ ସହରବାସୀଙ୍କୁ ବ୍ୟାପକ ସଚେତନ ଓ ସଫେଇ, ଘରର ସମସ୍ତ ପ୍ଲାଷ୍ଟିକ ସଂଗ୍ରହ, ସଂକଳ୍ପ ଓ ଦସ୍ତଖତ ଅଭିଯାନ, ସ୍ୱଚ୍ଛ କର୍ମଚାରୀ ଓ ସାଥୀଙ୍କୁ ସମ୍ମାନ ପ୍ରଦର୍ଶନ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ଏବେଠାରୁ ଏହି ଯୋଜନା ପୂର୍ବପରି କାର୍ଯ୍ୟକାରୀ କରାନଗଲେ ପବିତ୍ର ପୁରୀ ଗର୍ବ ଆମରେ ଏକ ସ୍ଲୋଗାନ ହୋଇ ରହିଯିବ। ସେପଟେ ଏହା ଉପରେ ଧ୍ୟାନ ଦେବାକୁ ବିଧାୟକ କହିଥିବା ବେଳେ ପ୍ରଶାସନ ମଧ୍ୟ ଏହା ଉପରେ ଦୃଷ୍ଟି ଦେଉଛି ବୋଲି ଉପଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି। ହଁ, ସେଗୁଡ଼ା ତ କାମ ଚାଲିଛି। ଯେଉଁ ଯେଉଁ ଜାଗାରେ ସ୍ପେସିଫିକ୍ ଇସ୍ୟୁ ଅଛି ତାକୁ ମ୍ୟୁନିସିପାଲିଟି ଏବଂ ସ୍ୱରେଜ ତରଫରୁ ତାକୁ କ୍ଲିୟର କରାହେଉଛି ଏବଂ ଆଶା କରୁଛୁ ସବୁ ଜିନିଷ ସମାଧାନ ହୋଇଯିବ। ମୋ ଧାମ ମୋ ଗର୍ବ କନସେପ୍ଟ ଯେଉଁ ପୂର୍ବତନ କଲେକ୍ଟର ବହୁତ ଆନ୍ତରିକତା ସହ କରିଥିଲେ ଏବଂ ସେ ବହୁତ ସଫଳ ହୋଇଥିଲା ଏବଂ ଲୋକେ ତାକୁ ବି ଗ୍ରହଣ କରିନେଇଥିଲେ। ଲୋକ, ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଆଉ ପୁରୀ ପିପୁଲ ସବୁ ମିଶିକରି ସେ କାମକୁ ଆଗଉ ନଥିଲେ। ଏବେ ଯେଉଁ ନୂଆ କଲେକ୍ଟର ଆସିଛନ୍ତି ଏ ବି ବୁଲୁଛନ୍ତି, ଦେଖୁଛନ୍ତି, ରିଭ୍ୟୁ କରୁଛନ୍ତି। ତ 2-3 ଦିନ ହେଲା ଆସିଛନ୍ତି, ତେଣୁ ମୋର ବିଶ୍ୱାସ ବି ଆହୁରି ଭଲ କାମ ହେବ। ଜିଲ୍ଲାପାଳ 7 ଦିନ ପରେ ଆମେ ଫେଣି ରିଭ୍ୟୁ କରିବା କ'ଣ ଚାଲିଛି। ମୋତେ ଲାଗୁଛି ଲୋକ ନିଜେ ନିଜେ ଆପଣା ଆପଣା ଯଦି ନ ଆସି ବାହାରିବେ ଯେମିତି ଚାଲିଥିଲା, ଏହାର ଟୋଟାଲି ଶ୍ରେୟ ନା ଜିଲ୍ଲା ପ୍ରଶାସନ ନା ପୌର ପ୍ରଶାସନ, ଟୋଟାଲ ଶ୍ରେୟ ହେଉଛି ପୁରୀର ଜନସାଧାରଣ। ପ୍ରତ୍ୟେକ ସହରବାସୀ ନିଜ ଘରର ପ୍ଲାଷ୍ଟିକ ସମେତ ସମସ୍ତ ଆବର୍ଜନାକୁ ପୃଥକୀକରଣ କରି ଅଳିଆ ଗାଡ଼ିରେ ନ ପକାଇଲେ କିମ୍ବା କୌଣସି ସ୍ଥାନରେ ଅଳିଆ ଜମା ହୋଇଥିଲେ ପୌରପାଳିକା ପକ୍ଷରୁ ତୁରନ୍ତ ଏହାର ସ୍ଥାନାନ୍ତରଣ ନହେଲେ ପୁରୀକୁ ଦେଶର ଶ୍ରେଷ୍ଠ ସ୍ୱଚ୍ଛ ସହରରେ ପରିଣତ କରିବା ସ୍ୱପ୍ନ ହୋଇ ରହିଯିବ। ପୁରୀରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।